नमस्कार दर्शक वृंद, आपण मारे मो चैनल को जरूर सब्सक्राइब करूँ आउ जोड़ी हूँ तो आम सहित तो नुआ नुआ वीडियो देख आनंदित तो भी हे देखु ए बाबा भारी खुश कहीं ना से राज करिया को जाउछन्ति आउ हिंदुस्तान रे आउ कोनोसी धर्म रहिबो नाय, केवल हिंदू मान रहिबे आउ बाबा से मानकर बड़ पूजा करिवे। से भलो इनकम पंथा तांकर माने अधिक हबो, तेणु बाबा भारी खुश अछन्ति। ଆପଣ ମାନେ ଏହି ଭିଡ଼ିଓ ଦେଖି ବୁଝିପାରୁଥିବେ ବାବା କାହିଁକି ଖୁସି ଅଛନ୍ତି। ଦେଖନ୍ତୁ କି ମଜାଦାର ଭିଡ଼ିଓ ଦେଖନ୍ତୁ। ଚାରିଆଡ଼େ ଖାଲି ହିଂସା ଚଳିଛି, ଚାରିଆଡ଼େ ଆତଙ୍କ ସୃଷ୍ଟି ହୋଇଛି। ଦେଖୁନାହାନ୍ତି, ମଣିଷ ମଣିଷଙ୍କର ଶତ୍ରୁ ହୋଇଯାଇଛି। ମଣିଷ ବୁଝିପାରୁନି ଆଗ ପଛ କ'ଣ କରିବ। ମଣିଷ ବର୍ତ୍ତମାନ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଚାରିଆଡ଼େ ଖାଲି ଦଙ୍ଗା, ଚାରିଆଡ଼େ ଖାଲି ବାଡ଼ଗୋଳ। ସତ କହିବାକୁ ଗଲେ ଆଜିର ଏଇ ଭବିଷ୍ୟତ କହୁଥିବା ବ୍ୟକ୍ତି ମଧ୍ୟ କହୁଛି ଭାରତ କେବଳ ହିନ୍ଦୁମାନେ ରହିବେ ଆଉ ବାକି ଧର୍ମ ସମସ୍ତେ ବିତାଡ଼ିତ ହେବେ। ତାହେଲେ କ'ଣ ହେବ? ଦେଖନ୍ତୁ ଦଙ୍ଗା ଚାଲିଛି, ଚାରିଆଡ଼େ ଗାଡ଼ି ପୋଡ଼ାପୋଡ଼ି କରୁଛନ୍ତି। ଏମିତି ଯଦି ହୁଏ ତାହେଲେ ଭାରତର ଭବିଷ୍ୟତ ଅନ୍ଧକାର ହୋଇଯିବ, ଅନ୍ଧକାର ହୋଇଯିବ। ଦେଖନ୍ତୁ ଏହି ଭିଡ଼ିଓ ଆପଣମାନେ ଦେଖି ବୁଝିପାରୁଥିବେ, ଭାରତରେ କେବଳ ଏକ ଧର୍ମ ରହିବ ଯାହାକି ହିନ୍ଦୁସ୍ତାନ, ହିନ୍ଦୁମାନେ ରହିବେ ଆଉ ବାକି ସବୁ ଗାଏବ ହୋଇଯିବେ, ପଳେଇବେ। ହେଲେ ସେମାନଙ୍କର ସ୍ୱପ୍ନ, ଅନେକ ବର୍ଷ ଯାଇ ସମସ୍ତେ ମିଳିମିଶି ଆସୁଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ କେହି ମଧ୍ୟ କହିପାରୁନାହାନ୍ତି। ତ ଆମେ ଆଜି ଲଢ଼ିବାକୁ ପଡ଼ିବ, ଆଜି ଆମର ଲଢ଼ିବାର ସମୟ। ଯଦି ଆପଣମାନେ ଚିନ୍ତା କରୁଛନ୍ତି ଆଜି ଆମର ଲଢ଼ିବାର ସମୟ, କିପରି ଆମେ ଲଢ଼ିବା, ଯାହା କାର୍ଯ୍ୟ ଚାଲିଛି, ଯାହା ଲେଖାଯାଇଛି ଆମ ସମ୍ବିଧାନରେ ସର୍ବଧର୍ମ ସମାନ, କିନ୍ତୁ ଆଜି ଯଦି ଆମେ ଦେଖୁଛୁ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ମୁସଲିମ ଭାଇମାନଙ୍କ ପ୍ରତି ମଧ୍ୟ ଅତ୍ୟାଚାର କରାଯାଉଛି, ଅନେକ ଭାଇମାନଙ୍କ ପ୍ରତି ମଧ୍ୟ ଅତ୍ୟାଚାର କରାଯାଉଛି, ତା'ର ଆମେ ସ୍ୱର ଟେକିବାକୁ ପଡ଼ିବ, ଆମକୁ ସଚେତନ ହେବାକୁ ପଡ଼ିବ। ଆଉ ଯଦି ଆମେ ଆଜି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଯିବା ତାହେଲେ ଆମର ଭବିଷ୍ୟତ ଅନ୍ଧାର, ଆମର ଭବିଷ୍ୟତ ପୁରା ଅନ୍ଧାର ହୋଇଯିବ। ଯଦି ଆମେ ଚିନ୍ତା କରୁଛୁ ଆମର ଯାହାକି ନେଟିଭ୍ ପ୍ରେସ୍ ବା କଣ୍ଟ୍ରି ଇଣ୍ଡିଆ, ଆମେ ସମସ୍ତେ ଭାରତକୁ ଭଲ ପାଉ, ବହୁତ ଭଲ କଥା, କିନ୍ତୁ ଆମର ପରସ୍ପର ପ୍ରତି ମଧ୍ୟ ଯେଉଁ ପ୍ରେମ ଅଛି ସେ ପ୍ରେମ ଏବେର ନୁହଁ, ଅନେକ ବର୍ଷର। ଯଦି ଆମେ ଚିନ୍ତା କରିବା ଆମର ବାପା ମା ତାଙ୍କଠୁ ତାଙ୍କର ପିତାମାତା, ଏବେ ତୁମେ 100 ବର୍ଷ, ଯଦି ଆମେ ଚିନ୍ତା କରିବା ଅନେକ ବର୍ଷ ବିତି ଯାଇଛି, ଆମେ ଭାରତବର୍ଷର ଅଛୁ, ସମସ୍ତେ ଆମେ ସବୁ ଧର୍ମ ସମାନ ଭାବରେ ଆମେ ଦେଖି ଆସିଅଛୁ। କିନ୍ତୁ ଯଦି ଭାରତବର୍ଷରୁ ବର୍ତ୍ତମାନ ଏକ ନୂଆ ରୂପ ଦେଖିବାକୁ ମିଳୁଛି ଆମକୁ, ତାହେଲେ ଆମକୁ ଜବାବ ଦେବାକୁ ହେବ, ତାଙ୍କ ସହିତ ଯାହାକି ଆମକୁ ଜବାବ ଦେବାକୁ ହେବ, ଆଉ ତାହେଲେ ଆମେ ଏ ଭାରତରେ ରହିପାରିବା।